ପ୍ରହସନ ପାଲଟିଛି ଜିଲ୍ଲାପାଳଙ୍କ ଜନଶୁଣାଣି, ହୋଇପାରୁନି ଲୋକଙ୍କ ସମସ୍ୟାର ସମାଧାନ। ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଫର୍ଦ୍ଦ ଦାଖଲ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ବଢ଼ୁଛି ନିଆଳିବାସୀଙ୍କ ଅସନ୍ତୋଷ। ସୋମବାର ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ଅଭିଯୋଗ ଶୁଣିଥିଲେ ଅତିରିକ୍ତ ଜିଲ୍ଲାପାଳ। ଭିନ୍ନକ୍ଷମ ବୟସ୍କ ବ୍ୟକ୍ତିଙ୍କ ସମେତ ଜନଶୁଣାଣିରେ ପ୍ରାୟ 58 ଜଣ ସାମିଲ ହୋଇଥିଲେ। କୁଣ୍ଡିମୁ ବ୍ରିଜ୍ ଠାରୁ ବିଳାସୁଣୀ ବଜାର ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା, ତା ଉପରେ ଆମେ ଜନଶୁଣାଣି ଦିବସରେ ପ୍ରାୟ 3 ଥର ଏଠିକି ଆସିସାରିଲୁଣି। ଏହା ଉପରେ ଆମେ ADM ସାର୍, କଲେକ୍ଟର ସାର୍ଙ୍କୁ 3 ଥର ଆବେଦନପତ୍ର ଦେଇଛୁ, ଏଥରକୁ ମିଶି 3 ଥର ହେଲା। ଆଉ ଏହାପରେ ସାର୍, କଲେକ୍ଟର ସାର୍ ମଧ୍ୟ ଯାଇଥିଲେ, ସ୍ପଟ୍ ଉପରେ ଯାଇଥିଲେ, ଇନକ୍ୱାରି କରିଛନ୍ତି, ଆଉ କିଛି ତ କାର୍ଯ୍ୟାନୁଷ୍ଠାନ ହେଉନି। ତା'ପରେ ଲୋକମାନେ ବହୁ ମାନେ ଅସୁବିଧାରେ ଅଛନ୍ତି। ମୋ ସ୍ୱାମୀ ଟଲି ଟାଣନ୍ତି, ସେଇ ଟଲିରେ ଯାହା ଇନକମ୍ ଆମେ ଚଳଉ। ଏବେ ସ୍ୱାମୀ ପଡ଼ିଛନ୍ତି, ବର୍ଷେ ହେଲା ଦେହ ଖରାପ ତାଙ୍କୁ, ତାଙ୍କୁ ହାର୍ଟ, ଇଆଡ଼େ TB, ଇଆଡ଼େ ଶ୍ୱାସ, ଚଳିବା ଭାରି ଅସୁବିଧା। ମୁଁ କିଛି ନାହିଁ। ବିଳାସୁଣୀରେ କୁଣ୍ଡିମୁହଁ ବ୍ରିଜ୍ ସଂଯୋଗୀକରଣ ରାସ୍ତା ଦୀର୍ଘ 18 ବର୍ଷ ଧରି ମରାମତି ଅଭାବରୁ ମରଣଯନ୍ତା ପାଲଟିଛି। ଏନେଇ ସରପଞ୍ଚ 3 ଥର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଫଳଶୂନ। ସେହିପରି ଅନେକ ପଞ୍ଚାୟତରେ ଆଲୋକୀକରଣ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ସପିଂ ମଲ୍ ଓ ଅନ୍ୟ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ମଧ୍ୟ ଅଟକି ରହିଛି। ଜିଲ୍ଲାପାଳ ଆସୁନଥିବାରୁ ଅସନ୍ତୁଷ୍ଟ ହୋଇ ସାମାଜିକ ସଂଗଠନର କର୍ମକର୍ତ୍ତା ଜନଶୁଣାଣିରେ ସାମିଲ ହେବାକୁ ଚାହୁଁନାହାନ୍ତି। ଆମକୁ ମାତ୍ର ସରକାରଙ୍କର କାର୍ଯ୍ୟକ୍ରମ ଯାହା ଅଛି ତାକୁ ବିଧିବଦ୍ଧ ଭାବରେ କରାଯାଉନି। ଯାହା ନିୟମ ଅଛି, 58 ଘଣ୍ଟା ଜନଶୁଣାଣି ହେଲା, ତା'ର ଇମିଡ଼ିଏଟଲି ଆକ୍ସନ୍ ନେବା କଥା। ତେଣୁ ଏମିତି ସବୁ ପ୍ରତି 3 ମାସରେ ଥରେ ହୁଏ, ଲୋକମାନଙ୍କର ଫାଇଲରେ ରହିଯାଏ, ତେଣୁ କିଛି କାର୍ଯ୍ୟକାରୀ କରାଯାଏ ନାହିଁ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜିଲ୍ଲାପାଳ ନିଜେ ଆସିବେ ବୋଲି, କିନ୍ତୁ ଦୁଃଖର ବିଷୟ ଜିଲ୍ଲାପାଳ ଆସିନଥିଲେ। ଆମେ ADMଙ୍କ ସାର୍ଙ୍କୁ ଆମର ଦାବିପତ୍ର ଦେଲୁ, ଗୋଟାଏ ସମାଧାନ ହେଲା ନାହିଁ। ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହଁ, ନିଆଳିର ବିକାଶ ପାଇଁ, ନିଆଳିର ସ୍ୱାର୍ଥ ପାଇଁ ଆମେ ଧାରଣା ଦେଉଛୁ। ନିଆଳିର ସ୍ୱାଭିମାନ ପାଇଁ ଆମେ ଦାବି କରୁଛୁ, ଯାହା ଆମ ନିଆଳି ରାଜ୍ୟ ଦରକାର, ଆମର ଆବଶ୍ୟକ ଯାହା ନିଆଳି ପାଇଁ ଦରକାର, ତେଣୁ ଆମେ ଦାବି କରୁଛୁ। କିନ୍ତୁ ତଥାପି ଏପର୍ଯ୍ୟନ୍ତ ସରକାର ପ୍ରଶାସନ କେହି ପୂରଣ କଲେ ନାହିଁ। ତେଣୁ ମୋର ମତରେ ଯେଉଁ ଜନଶୁଣାଣି ହେଉଛି, ଆଗର ପ୍ରହସନ ମାତ୍ର ହେଉଛି, କିଛି ନାହିଁ। ଜିଲ୍ଲାପାଳ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ସେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ତାଙ୍କ ତରଫରୁ ମୁଁ ଅତିରିକ୍ତ ଜିଲ୍ଲାପାଳ ହିସାବରେ ଏଇଟାକୁ, ମୋର ବି ଗ୍ରିଭାନ୍ସ ପଟିଫୋଲିଓ, ତେଣୁ ମୁଁ ଏଇଟାକୁ ପରିଚାଳନା କରୁଥିଲି। ନାମକୁ ମାତ୍ର ହେଉଥିବା ଜନଶୁଣାଣିରେ ସ୍ଥାନୀୟ ଲୋକଙ୍କୁ କୌଣସି ସୁଫଳ ମିଳୁନଥିବାରୁ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। କେବଳ ନିଆଳିରେ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଜନଶୁଣାଣି କେବଳ ପ୍ରହସନ ପାଲଟିଥିବାରୁ ସରକାର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍।